Hello friends, welcome back to my channel Instant Knowledge. ଆଜି ଆମେ ଓଡ଼ିଶା କୁଇଜ୍ ସମ୍ପର୍କିତ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦିଅନ୍ତୁ, ଯାହାଫଳରେ ଆସୁଥିବା ଆଗାମୀ ଅପଡ଼େଟ୍ ଗୁଡ଼ିକ ଆପଣଙ୍କ ନିକଟରେ ସହଜରେ ପହଞ୍ଚି ପାରିବ। ପ୍ରଥମ ପ୍ରଶ୍ନଟି, ଓଡ଼ିଶା କେବେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା? ଉତ୍ତର, ଓଡ଼ିଶା 1936 ମସିହା ଏପ୍ରିଲ ମାସ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶା କେବେ ପରାଧୀନ ହେଲା? ଓଡ଼ିଶା 1558 ମସିହାରେ ପରାଧୀନ ହେଲା। ତୃତୀୟ ପ୍ରଶ୍ନ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ? ଉତ୍ତର, ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ଇଂରେଜ ଶାସନାଧୀନ ହେଲା? ଉତ୍ତର, 1803 ମସିହାରେ ଓଡ଼ିଶା ଇଂରେଜ ଶାସନାଧୀନ ହେଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀ କେବେ ଗଠନ ହେଲା? ଉତ୍ତର, ଉତ୍କଳ ସମ୍ମିଳନୀ 1903 ମସିହାରେ ଗଠନ ହେଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ଉତ୍ତର, ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ବଙ୍ଗ ବିଭାଜନ କେବେ ହୋଇଥିଲା? ଉତ୍ତର, 1905 ମସିହା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଓ ବିହାର କେବେ ଅଲଗା ହେଲା? ଉତ୍ତର, 1912 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଉତ୍ତର, ସାର୍ ଜନ୍ ଅଷ୍ଟିନ୍ ହବାକ୍ ଓଡ଼ିଶାର ପ୍ରଥମ ରାଜ୍ୟପାଳ। ଶେଷ ପ୍ରଶ୍ନଟି ହେଉଛି, ପାଇକ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? ଉତ୍ତର, 1817 ମସିହାରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିବ ଓ ଭିଡ଼ିଓଟି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।